କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ସୋମବାର ଏକ ମିଳିତ ଅଭିଯୋଗ ଶୁଣାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଉପସ୍ଥିତ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ପ୍ରାୟ 245ଟି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଟକ କୁଜୁର, ଅତିରିକ୍ତ ଜିଲ୍ଲାପାଳ ଆଲୋକ ପ୍ରଧାନ, ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ କୁମାର ନାଗଭୂଷଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିଶୋର ଚନ୍ଦ୍ର ପୃଷ୍ଟି, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଯୋଡ଼ା ବିଡ଼ିଓ ଅରୁଣିମା ସାହୁଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶୁଣାଣିରେ ପ୍ରାୟତଃ ବିଦ୍ୟୁତ ଆଲୋକ, ନୂଆ ଅଙ୍ଗନବାଡ଼ି ନିର୍ମାଣ, ଟ୍ରାଫିକ୍ ସମସ୍ୟା, ରାସ୍ତା ନିର୍ମାଣ, ପାନୀୟ ଜଳ ସମସ୍ୟା, ସ୍କୁଲ ଓ ପାଚେରୀ ନିର୍ମାଣ ପ୍ରଭୃତି ସମସ୍ୟା ଉପରେ ଅଭିଯୋଗ ହୋଇଥିଲା। ସେହିପରି ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗରେ ପୋଲିସ ବିନା ଅନୁସନ୍ଧାନରେ ଡାକ୍ତରଙ୍କୁ ଗିରଫ କରିବା ଘଟଣାର ପ୍ରତିବାଦ କରି ଯୋଡ଼ା ମାରୱାଡ଼ି ସମିତି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ନିମନ୍ତେ କମରାଯୋଡ଼ାଠାରେ ନୂତନ ପୋଲିସ ଫାଣ୍ଡି ନିର୍ମାଣ ନିମନ୍ତେ ଯୋଡ଼ା ବିକାଶ ପରିଷଦ ସଭାପତି ନିରଞ୍ଜନ ବହିଦାର ଅଭିଯୋଗରେ ଦର୍ଶାଇଥିଲେ। ଏହି ଅବସରରେ 11 ଜଣ ଦିବ୍ୟାଙ୍ଗଙ୍କୁ ଇଲେକ୍ଟ୍ରିକ୍ ମୋଟରାଇଜର ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।